କାହିଁକି ମାତା ତୁଳସୀ ପ୍ରଭୁ ନାରାୟଣଙ୍କୁ ଅଭିଶାପ ଦେଇଥିଲେ? ପୌରାଣିକ କଥା ଅନୁସାରେ ବୃନ୍ଦା ନାମକ ଏକ କନ୍ୟାର ବିବାହ ଜଳନ୍ଧର ନାମକ ଏକ ରାକ୍ଷସ ସହିତ ହୋଇଥିଲା। ବୃନ୍ଦା ଭଗବାନ ବିଷ୍ଣୁଙ୍କର ଭକ୍ତ ଥିବା ସହ ଏକ ପତିବ୍ରତା ନାରୀ ମଧ୍ୟ ଥିଲେ। ଏହି କାରଣରୁ ଜଳନ୍ଧର ଏକ ଶକ୍ତିଶାଳୀ ରାକ୍ଷସ ଥିଲେ। ବୃନ୍ଦାଙ୍କର ସତୀତ୍ୱ କାରଣରୁ ସେ ଦିନକୁ ଦିନ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଚାଲିଥିଲେ, ଯେଉଁଥିପାଇଁ ସମସ୍ତ ଦେବଗଣ ତଥା ସ୍ୱୟଂ ମହାଦେବ ମଧ୍ୟ ତାଙ୍କର ସଂହାର କରିପାରିନଥିଲେ। ସମସ୍ତ ଦେବତା ବହୁ ଚେଷ୍ଟା କରି ମଧ୍ୟ ଜଳନ୍ଧରକୁ ମାରି ନ ପାରିବାରୁ ଶେଷରେ ପ୍ରଭୁ ଶ୍ରୀବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାଙ୍କର ପବିତ୍ରତାକୁ ନଷ୍ଟ କରିବାରେ ସମର୍ଥ ହୋଇଥିଲେ। ବୃନ୍ଦାଙ୍କର ପବିତ୍ରତା ନଷ୍ଟ ହେବା ମାତ୍ରେ ଜଳନ୍ଧରର ସମସ୍ତ ଶକ୍ତି ହ୍ରାସ ପାଇଥିଲା। ଯେତେବେଳେ ବୃନ୍ଦାଙ୍କୁ ଭଗବାନ ବିଷ୍ଣୁଙ୍କର ମାୟା ଜଣା ପଡ଼ିଲା, ସେ ପ୍ରଭୁ ନାରାୟଣଙ୍କୁ ଅଭିଶାପ ଦେଇଦେଲେ କି ତାଙ୍କୁ ମଧ୍ୟ ଦିନେ ନା ଦିନେ ନିଜ ପତ୍ନୀ ଠାରୁ ବିଚ୍ଛେଦ ହେବାକୁ ପଡ଼ିବ। ଏହି ଅଭିଶାପ କାରଣରୁ ପ୍ରଭୁଙ୍କୁ ମାତା ସୀତାଙ୍କ ଠାରୁ ଅଲଗା ହେବାକୁ ପଡ଼ିଥିଲା। ପରେ ବୃନ୍ଦା ସତୀ ହୋଇଯାଇଥିଲେ। ତାଙ୍କ ଭସ୍ମର ପାଉଁଶରୁ ଏକ ବୃକ୍ଷ ଉତ୍ପନ୍ନ ହୋଇଥିଲା। ତାର ନାମ ତୁଳସୀ ଦିଆଗଲା। ପ୍ରଭୁ ନାରାୟଣଙ୍କୁ ତୁଳସୀ ବହୁତ ପ୍ରିୟ।